ତାଙ୍କ ଦୁଃଖଟା ଜଣଉଛନ୍ତି, ଭିକ୍ଷା ଉଦ୍ଦେଶ୍ୟରେ କିଛି ଖାଇବା ପାଇଁ ମଧ୍ୟ ମିଳୁନି, ତେଣୁ ସେଇ ମାଧ୍ୟମରେ ଗଲେ କିଛିଟା ଭିକ୍ଷା ମିଳିପାରେ।
যোগ্যাণী দুজন তাকে যোগী কি কুমেন কিন্তু সে পচার আজ্ঞা জন যোগী আসছি আমার যোগী কে আসি না তেমন সে কলে আমি আজ্ঞা যাচ্ছু অন্তবিণী আড়ে ভিক্ষা করি সেটু ভিক্ষ ফেলে যদি কে যোগী আসি তাহলে আপনার তাকে রকি যে সে দুইজন যোগ্যাণী তোমার না কার মুসারি তাঁর রূপমানা কে করি আজ্ঞা করি
ପ୍ରକାର ରୂପ ବନା ଗଲ ସେମିତି ଯୋଗାଣୀ ଦୁଇ ଜଣ ତାଙ୍କ ସ୍ୱାମୀ କହୁଥିଲେ ଆଉ ସେ ଆପଣଙ୍କର ଅପେକ୍ଷା କରନ୍ତୁ ସେ ନିଶ୍ଚିତ ଆସି ପହଞ୍ଚିବେ ତାଙ୍କ ତ ଦେଖା କରାଇଦେବା ଆଉ ଆଜ୍ଞା ନିଶ୍ଚୟ କର তুমি কেবাড়ে ছাড়ি চালি গেল রাধা কৃষ্ণ প্রেম যুগল মূর্তি তুমি জাণিথিব হলে তুমি বড় দেউলরে রহি আমার তো হাত নাহি কি তোমার গোড় নাহি তুমি কেমিতি জানি পারিব এ দুঃখীর দুঃখ দিনে সীতা মাতাকু ছদ্মবেশ দেখাই না বড় হরণ করি নাই লঙ্কা গড়রে রখিছিলা হেলে বি সীতা সতী কাহিকি না সীতা লঙ্কা গড়রে সিনা থিলা সেই রামচন্দ্র যুদ্ধ করে রাবণকে বধ করে তা হাতকে টাড়ি আনিছিলা হেলে হে জগতর নাথ ମୋ ସ୍ୱାମୀ ଆଜି ମୋ ପାଖରେ ନାହାନ୍ତି ଏ ହତ ଭାଗିନି ଦୁଃଖିନି ଯେତେ ଛୋଟ ପଟ ହୋଇ ମରୁଛି କିଏ ବୁଝିବ ପାଣି ବିନା ମାଛ ଯେମିତି ଛୋଟ ପଟ ମୁଁ ବି ସେମିତି ପିଣ୍ଟୁ ପାଇ ସଦା ସର୍ବଦା ଛୋଟ ପଟ
କରିକିରି ତମ ନାଥ କୁଆଡ଼େ ତାଲି ଗଲା ପର କରିକିରି ଆଜକୁ ନଅ ମାସ ହେଲା ଗଲେ କେଉଁଠୁ ରହିଲେ କଣ କଲେ ଖୋଜ ଖବର ମିଳୁ ନାହିଁ ଗ ଏ ହତବାଗିନୀ ବାପା ଗୋ ତମ ଗୁଡ ଧରୁଛି ତମ ଦୁଃଖିନୀ ଝିଅଙ୍କ ବାପା ଦେଖୁଛ ନାଥ ନାହିଁ ବୋଲିକିରି ଛିଡ଼ା ମିଡ଼ା ପିନ୍ଧିକିରି ଆଇଛି ଗ ବାପା ତମ ଗୁଡ ଧରୁଛି ଟିକେ ପାଞ୍ଚ ବରା ବୋଲି ପଡ଼େ ବାପା ତମକି ମୋ ରାଣ ଗ ବାପା ଆଜି ଟିକେ ମୋ କଥା ଟିକେ ମାନ ଆଜି ଟିକେ ପାଞ୍ଚ ବରା ବୋଲି ପଡେ ମୋ ନାଥ ମତେ ଛାଡିକିରି ଯେହେତୁ ଯାଇଛନ୍ତି ମୁଇଁ ବେକାର ହେଇକିରି ବାରଦ୍ୱାର ବୁଲୁଛି ନଦିନକୁ କଟକ ନ ମାସ ହେଲା କଲେ କେଉଁଠି ରହିଲେ କଣ କଲେ ଖୋଜ ନାହିଁ କି ଖବର ନାହିଁ ଯେ ପେଟକୁ ଦାନା ନାହିଁ ମୁଣ୍ଡକୁ ତେଲ ନାହିଁ ବାପା ଗୋଟେ ଗୋଟେ ବରା ବୋଲି ପଡୁଛି ତାଙ୍କ ପାଖରେ ହାଜର ହେବି ତମ ରାଗନି ମୋ ନାଥ ସିନା ମତେ ଛାଡିକିରି ଯାଇଛନ୍ତି ହେଲେ ଦେଖେ ମୁଇଁ ଯାଇକିରି ଭିକ ମାଗି ମାଗିକିରି ମୋ ନାଥକୁ ପୋଷୁଛି ଡରିଛି ବଜା
ବାପା ମିଳିଲା ଅନ୍ନ ପୋଷିବା ପାଇଁ ପେଟ ପୋଷିବା ପାଇଁ ନା ଅନ୍ନ ପୋଷିବା ପାଇଁ ଭିକ୍ଷା ଯିଏ କାନ୍ଦିଲା ବାପା ହିସାବରେ କୁହ ପିଠା ଖଣ୍ଡେ ଖାଇ ଯାଇଥିଲ ଏଇ ଯୋଗୀ ଜଣକ ହେଇଥିବ କଣ ଦେଖିଲ ଏ ବାପା ତମେ ନିଜେ କନିଆ କରିକିରି ଗଲ ମାନେ ସିଏ ଆସିଲେ କନିଆ କରି ତମେ ତମ ଝିଅକୁ ଦେଇଛ ତମେ ଚିହ୍ନି ପାରୁ ତ ବୁଢା ହେଲ ନା ତମ ବାଳ ପାଚିଲା ନାହିଁ ଏ ବାପା ତମେ ତ ଆଉ ପାଠ ସାଠ ପଢୁନଥିବ ରାମାୟଣ କଥା ଟିକେ ମନେ ଥିବ ଯେମିତି ସୀତା ମାତାକୁ ଛଦ୍ମ ବସା ଦେଖେଇ ରାବଣ କଣ କରିଥିଲା ହରଣ କରି ନେଇଥିଲା ମୋତେ ବି ସେମିତି ଦେଖାଯାଉଛି ଯେ ସେ ଏମିତି ଝିଲି ଝାଲ ମିଲି ମାଲ ହେଇକିରି ଆଜି ଟି କାଳେ ଆଶାକୁ ଚୋରି କରି ନେଇଦେବେ ହେଲେ ଡରିଛି ଯାର ଯାର ନା ଆଉ ପଚାରି ବୁଝିବି କି ବାପା କହିଲେ ମୋ ଜୟୀ ବାପାକୁ ଦେଖାଯାଉନି ସେ ବୁଢା ହେଲା ନା ସେପଟେ ମୋ କକାସୁର ବୟଜି ଦେଖାଲି ମୁରକି ମୁରକି ହସୁଛନ୍ତି ଚାଲେ କଦାଉଥିବେ ପଚାରିବା ତୁମେ କାହାନା କିଏ କା ନାଥ ମୋ ଦାଣ୍ଡ ଦଣ୍ଡ ଡାକୁଛ ହେଲେ ବି ମାଇକି ନା ଯାତ ଟିକେ ସନ୍ଧେଇ ଜାତି ଏଇଟା ଟିକେ ହାଲକାଗିରେ ତମେ ଧରି ପକେଇଲ ଦିଅର ଆଉ ଟିକେ ବେଳକୁ କଥାବାର୍ତ୍ତା ଗେଞ୍ଜି ଦବ ମରିଛି ଉପା ଡରିଛି ଏ ଝିଅ ପଚାରି ବୁଝିବା ଆମ ନାଥ କି ଆଉ କା ନାଥ ଏ ଝିଅ ତାହେଲେ ପଚାରିବା ଦେଖି ଧନ
বাপা বাঁধি নেবি, বাঁধি গিরি পুরাপুরি সোনপুর গাড়ি নেবি না। কেমিতি ছাড়িবি কুহা, কেমিতি ছাড়িবি কুহা, আসব হনুমান।